ଖୋଲୁଛି ଲଭ୍ ଜିହାଦ ପଛର ଗୁମର। ପୋଲିସ କବ୍ଜାରେ ମହମ୍ମଦ ସମୀର ମନସୁରୀ, ମୋବାଇଲରୁ କାଶ୍ମୀର ଲିଙ୍କ ଖୋଜୁଛି ପୋଲିସ। ଲଭ୍ ଜିହାଦ ପଛରେ ନୂଆ ମାୟାଜାଲ, ମାଧ୍ୟମ ସାଜିଛି ଅନଲାଇନ୍ ଗେମ୍, ଟାର୍ଗେଟରେ ହିନ୍ଦୁ ଯୁବତୀ। ଭୁବନେଶ୍ୱର ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିବା ମାମଲା ସାମ୍ନାକୁ ଆସିବା ପରେ ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ପୁରୀରେ ଯୁବତୀଙ୍କୁ ଦେଖା କରିବା, ଲୁଚି ଛପି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡିଂ କରିବା ଏବଂ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରି ବ୍ଲାକମେଲ୍ କରିବା ଥିଲା ସମୀରର ଚକ୍ରାନ୍ତ। ଘଟଣାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସମୀର ମନସୁରୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମୀରର ବୟସ 24 ବର୍ଷ ହୋଇଥିବା ବେଳେ ଘର ବିହାର ଚମ୍ପାରନ୍‌ର ମନସୋଲ ଅଞ୍ଚଳରେ। ଦୀର୍ଘ ଦିନ ହେଲା କାଶ୍ମୀରରେ କାମ କରୁଥିଲା ସମୀର। ଆମେ 2 ମୋବାଇଲ ଫୋନ ତାଠାରୁ ସିଜର କରିଛୁ। ଯେଉଁ ଫୋନ ବ୍ୟବହାର ହୋଇଥିଲା ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ, ତତ୍ ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ, ତାର ପରିଚୟ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ। ଏଇ ଯୁବତୀଙ୍କ କହିବା ଅନୁସାରେ ସେ ବିଭିନ୍ନ ସ୍ଥାନରେ ସେ ତାଙ୍କୁ ନେଇକରି ଯାଇଛି, ତ ମେ ବି ଆମେ ଯଦି ଦରକାର ପଡ଼ିବ ସେ ସ୍ପଟ୍ ଭିଜିଟ୍ ବି କରାଇପାରୁ, ତାଙ୍କୁ କରାଇପାରୁ, ବଟ୍ ଆମେ ତାହା ତର୍ଜମା କରୁଛୁ। ଯାହା ବି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ତର୍ଜମା କରୁଛୁ, ଏବଂ ଅନ୍ୟାନ୍ୟ ଯଦି କିଛି ବଳିଷ୍ଠ ପ୍ରମାଣ ବା କ୍ରେଡିବିଲ୍ ଏଭିଡେନ୍ସ ଆମକୁ ମିଳିବ ବା ମିଳିବାର ଆଶା ଅଛି, ତାହେଲେ ତମ ଆମେ ତାକୁ ରିମାଣ୍ଡ। ଲଭ୍ ଜିହାଦ ରାକେଟ୍ ପଛରେ କେବଳ ସମୀର ନା ଆହୁରି ଚେର ଲମ୍ବିଛି। ଏହା ଗୋଟିଏ ମାମଲା ନା ଆଉ କିଛି ଯୁବତୀ ଟ୍ରାପ୍ରେ ଫସିଛନ୍ତି। ସମୀର କାଶ୍ମୀରରୁ କାହା ଇସାରାରେ କାମ କରୁଥିଲା, ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ଏବେ କମିଶନରେଟ୍ ପୋଲିସ। ସମୀରର 2 ଫୋନରୁ ତଥ୍ୟ ହାସଲ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଧିକ ଜେରା ପାଇଁ ସମୀରକୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି। ତେବେ ଆଉ କେହି ଯୁବତୀ ଟ୍ରାପ୍ରେ ଫସିଥିଲେ ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଡିସିପି। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ୍ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ, ଗେମିଂ ଆପ୍ରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମ୍ରେ ହେଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରଘଟ କରନ୍ତୁ ନାହିଁ। କାଶ୍ମୀରରୁ ଲଭ୍ ଜିହାଦ ରାକେଟ୍ ଅପରେଟ୍ ହେଉଥିବା ବେଳେ ଏହା ପଛରେ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।